କନିକା ନ୍ୟୁଜ୍। ଫୁଟବଲ ଖେଳର ଏନ୍ତୁଡ଼ିଶାଳ ରାଜକନିକା ଅଞ୍ଚଳରେ ଆଜି ବାଘବଦାର ଏସ୍ଏନ୍ କ୍ଲବ ଏକ ଅଭିନବ ପ୍ରୟାସ କରିଛି। ଏ ଅଭିନବ ପ୍ରୟାସ ହେଉଛି ଯେ ରାଜକନିକା ଏସ୍ଏନ୍ କଲେଜ ପଡ଼ିଆରେ 18 ବର୍ଷରୁ କମ୍ ପାଖାପାଖି 10ଟି ଟିମ୍କୁ ନେଇ ଏକ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାର, ଆଖପାଖର ବିଭିନ୍ନ ଜିଲ୍ଲା, ଭଦ୍ରକ, ଯାଜପୁର, କଟକ, ବିଭିନ୍ନ ଜିଲ୍ଲାର 17 ବର୍ଷରୁ କମ୍ ଖେଳାଳିମାନେ ଯୋଗ ଦେଇଥିଲେ। ତେବେ ଏହି ଖେଳ ଦିନ ତମାମ ଚାଲିଥିଲା। ଏ ଖେଳ ଏ ଭଲ ଭାବରେ ଦେଖନ୍ତୁ, ଏ ଖେଳ କେମିତି ଚାଲିଛି। ଦର୍ଶକମାନେ ଭରପୁର ଆନନ୍ଦ ଉଠାଉଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାର ଅନ୍ୱେଷଣରେ ଏସ୍ ଏନ୍ କ୍ଲବ ବାଘବୁଦା ସବୁବେଳେ ପ୍ରୟାସ ଜାରି ରହିଥାଏ। ତେବେ ଇଏ ମଧ୍ୟ ଗୋଟେ ନିଆରା ପ୍ରୟାସ। ଫୁଟବଲ ଖେଳ ମାଧ୍ୟମରେ ଭାଇଚାରା ସୃଷ୍ଟି କରିବା ଏବଂ ଗାଁ ଗହଳିର ଯେଉଁ ଅଛନ୍ତି ସବୁ ପ୍ରତିଭା ଫୁଟବଲ ଖେଳାଳି, ସେମାନଙ୍କୁ ଚୟନ କରି ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଖେଳରେ ସୁଯୋଗ ଦେବାର ଲକ୍ଷ୍ୟ। ତେବେ ଆମେ କହିପାରିବା, ରାଜକନିକା ଅଞ୍ଚଳ ହେଉଛି ଫୁଟବଲ ଖେଳର ଏନ୍ତୁଡ଼ିଶାଳ। ଏଇଠାରେ ମହିଳା ଟିମ୍ ମଧ୍ୟ ଯେଉଁ ଅଛନ୍ତି, ସେମାନେ ଦେଶ ଏବଂ ବିଦେଶରେ ମଧ୍ୟ ଭାଗ ନେଇଛନ୍ତି। ଖେଳରେ ଅଧିନାୟକ ଭାବରେ ମଧ୍ୟ ବିବେଚିତ ହୋଇଛନ୍ତି। ତେବେ ଏହି ଖେଳରେ ଦିନ ଦିନ ତମାମର 10ଟି ଟିମ୍ ଭାଗ ନେଇଥିଲା, ସେଥିରେ ବାଘବୁଦା ଏବଂ ଚେରଣ୍ଟପଡ଼ା ଏ ଦୁଇଟି ଟିମ୍ ଫାଇନାଲକୁ ବିବେଚିତ ହୋଇଥିଲା ଏବଂ 2-1 ଗୋଲରେ ବାଘବୁଦା ଟିମ୍ ବିଜୟ ଲାଭ କରିଥିଲା, ଯାହାଫଳରେ ତାଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। ଟ୍ରଫି ପ୍ରଦାନ କରୁଛନ୍ତି ପୂର୍ବତନ ସରପଞ୍ଚ ବାଘବୁଦାର କୁମର ନାୟକ। ତାଙ୍କ ସହିତ ଅଛନ୍ତି ଆହ୍ଲାବାଦ ବ୍ୟାଙ୍କର କେସିୟର ଏବଂ ଅନ୍ୟ ସହପାଠୀମାନେ। ତେବେ ଯେଉଁମାନେ ମ୍ୟାନ୍ ଅଫ୍ the match ହୋଇଥିଲେ, ମ୍ୟାନ୍ ଅଫ୍ the trophy ହୋଇଥିଲେ, ସେମାନଙ୍କୁ ମଧ୍ୟ ନଗଦ ରାଶି ପ୍ରଦାନ କରାଯାଇଥିଲା ଏବଂ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଜିତିଥିବା ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି ପୂର୍ବତନ ସରପଞ୍ଚ କୁମର ନାୟକ ଏବଂ ସ୍ଥାନୀୟ ଆହ୍ଲାବାଦ ବ୍ୟାଙ୍କର କ୍ୟାସିୟର। ତେବେ ଏ ନେଇ କ'ଣ କହୁଛନ୍ତି ମୁଖ୍ୟ ଅତିଥି ତଥା ପୂର୍ବତନ ସରପଞ୍ଚ ବାଘବୁଦାର କୁମର ନାୟକ, ଆସନ୍ତୁ ଶୁଣିବା। ଆଜି ଗୋଟେ ଯୁବ ସମାଜର ଆଜି ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ଖେଳ କରୁଛୁ। ଏଠି ଯୁବ ସବୁ ତାଙ୍କ ଭାଇଚାରା ନେଇକି ଖେଳ ତ ଚାଲିଛି। ଯିଏ ହେଲେ ଗୋଟେ ଜିତିବ, ଏଇଟା ହାରିବ। ଏଇଟା ଗୋଟେ କରୋନା ପାଇଁ ଗୋଟେ ଆସିବ ଆଉ। ହାରିଲା ତାକୁ କ'ଣ କ'ଣ ଆପଣ ମେସେଜ ଦେବେ? ଆଉ ଖେଳ ତ ହାର ଜିତି ଅଛି। ଇଏ ଆଜି ଜିତିବ, ସେ କାଲି ଜିତିବ, ସେଟା କ'ଣ କହିବ? ହାରିବା ଲୋକର ମନ ଗୋଟେ ଦୂର ହେବ। ତାଦ୍ୱାରା ଭାଇଚାରା ସୃଷ୍ଟି ତା ଛଡ଼ା ଭାଇଚାରା ସୃଷ୍ଟି ହେଉଛି।